ଇଚ୍ଛାଶକ୍ତି ଆଗରେ ହାର ମାନି ସବୁ ପ୍ରତିବନ୍ଧକ, ମଣିଷ ଅସମ୍ଭବକୁ ସମ୍ଭବ କରିପାରେ ବୋଲି ପୁଣି ହେଲା ପ୍ରମାଣିତ। ତାମିଲନାଡୁରେ ଇତିହାସ ସୃଷ୍ଟି କଲେ ଥାନସେନ, ବିନା ହାତରେ କାର୍ ଚଳାଇ ପାଇଲେ ଡ୍ରାଇଭିଂ ଲାଇସେନ୍ସ। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିଭଳି ବିନା ହାତରେ ଆରାମରେ ଚଳାଉଛନ୍ତି କାର୍। ଦୁଇ ହାତ ନଥିଲେ କ'ଣ ହେଲା, ମନରେ ଇଚ୍ଛାଶକ୍ତି ତାଙ୍କ ଦୁଇ ଗୋଡ଼କୁ ଦୁଇ ହାତର ବଳ ଯୋଗାଉଛି। ଦେଖନ୍ତୁ, ଗୋଟେ ଗୋଡ଼ ଷ୍ଟିଅରିଂରେ, ଅନ୍ୟ ଗୋଡ଼ ବ୍ରେକ୍ ଏବଂ ଏକ୍ସିଲେଟରରେ। ହର୍ନ ଏବଂ ଇଣ୍ଡିକେଟର ପାଇଁ ତିଆରି କରିଛନ୍ତି ସ୍ୱତନ୍ତ୍ର ଯନ୍ତ୍ର। ବାସ୍ ଏତିକିରେ ଗାଡ଼ି ଷ୍ଟାର୍ଟ କରି ସାଇଁ ସାଇଁ କରି ସାରା ସହର ବୁଲୁଛନ୍ତି ଥାନସେନ। 30 ବର୍ଷୀୟ ଥାନସେନ ତାମିଲନାଡୁର ଚେନ୍ନାଇଠାରେ ରହୁଥିବା ବେଳେ ଗୋଡ଼ରେ ଗାଡ଼ି ଚଳାଇ ସେ ପ୍ରଥମ ଥର ପାଇଁ ରେକର୍ଡ ସୃଷ୍ଟି କରିଛନ୍ତି। ସ୍ଥାନୀୟ ଆର୍ଟିଓ ତରଫରୁ 2024 ଏପ୍ରିଲ 22 ତାରିଖରେ ଚାରିଚକିଆ ଯାନ ଚଳାଇବାର ଡ୍ରାଇଭିଂ ଲାଇସେନ୍ସ ପାଇଛନ୍ତି ସେ। Then I continued my schooling in Chennai only, and now I have completed my degree. When I crossed my 18 years old, all of my friends got license. That time I feel very bad, like I can't get a license, I can't drive a car like that. So that I thought getting license is an important thing in my life. ଥାନସେନ 10 ବର୍ଷ ବୟସରେ ଏକ ବିଦ୍ୟୁତ ଦୁର୍ଘଟଣାରେ ତାଙ୍କର ଦୁଇ ହାତ ହରାଇଥିବା ବେଳେ ସେ 18 ବର୍ଷ ବୟସରେ ଗାଡ଼ି ଚଳାଇବାକୁ ମନସ୍ଥିର କରିଥିଲେ। ସାଙ୍ଗସାଥୀମାନେ ଡ୍ରାଇଭିଂ ଲାଇସେନ୍ସ ପାଇବା ଦେଖି ସେ ମନଦୁଃଖ କରିଥିଲେ। ପରେ ମଧ୍ୟପ୍ରଦେଶର ବିକ୍ରମ ଅଗ୍ନିହୋତ୍ରୀଙ୍କୁ ଦେଖି ଗାଡ଼ି ଚଳାଇବାର ଇଚ୍ଛାଶକ୍ତିକୁ ଦୃଢ଼ କରିଥିଲେ। ଅଗ୍ନିହୋତ୍ରୀ ହେଉଛନ୍ତି ପ୍ରଥମ ଡ୍ରାଇଭିଂ ଲାଇସେନ୍ସ ହୋଲ୍ଡର ଯିଏକି ବିନା ହାତରେ ପାଇଛନ୍ତି ଏହାକୁ। ତେବେ ଥାନସେନ ଅଧିକ ବାଧାବିଘ୍ନ ସାମ୍ନା କରି ଗାଡ଼ିରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ ଏବଂ 3 ମାସ ଧରି ଡ୍ରାଇଭିଂ ଶିଖିଥିଲେ। ଆଉ ଏବେ ତାମିଲନାଡୁର ପ୍ରଥମ ବ୍ୟକ୍ତି ଭାବରେ ବିନା ହାତରେ ଡ୍ରାଇଭିଂ ପାଇଁ ଲାଇସେନ୍ସ ପ୍ରାପ୍ତ କରିଛନ୍ତି। ଜୀବନରେ କିଛି କରିପାରିବୁନି ବୋଲି ଅନେକ ପଛଘୁଞ୍ଚା ଦେଉଥିବା ବେଳେ ତାଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି ଥାନସେନ। ତାଙ୍କର ଏଭଳି ଇଚ୍ଛାଶକ୍ତି ଅନେକଙ୍କ ମନୋବଳ ନିଶ୍ଚିତ ବଢ଼ାଇବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର। ¶¶